ଆଜି ମୋ ବଗିଚାରେ ଏମିତି ଏକ ଜିନିଷ ଦେଖିଲି ମୁଁ, ଯାହାକୁ ଦେଖି ସତରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଛାତର ଗୋଟିଏ କୋଣରେ ହଠାତ୍ ମୋର ନଜର ପଡ଼ିଲା, ଆଉ ସେଠାରେ ଦେଖିଲି ଗୋଟିଏ କଖାରୁ ଗଛ। ସତ କହିବାକୁ ଗଲେ ଏ ଗଛଟି ମୁଁ ଲଗେଇ ନଥିଲି, କେବେ ବିହନ ବି ପୋତି ନଥିଲି, କୌଣସି ଯୋଜନା ମଧ୍ୟ ନଥିଲା। ତେବେ ଏ ଗଛ ଆସିଲା କୋଉଠୁ? ଲାଗୁଛି ଚଢ଼େଇ ବୋଧେ ମୋ କମ୍ପୋଷ୍ଟ ବିନ୍ରୁ ମଞ୍ଜି ଆଣି ପକେଇଛି, ଆଉ ଏ ବର୍ଷା ଯୋଗୁଁ ମଞ୍ଜିଟି ନିଜେ ନିଜେ ଅଙ୍କୁରିତ ହୋଇ ଏତେ ବଡ଼ ଗଛ ହେଇଗଲାଣି। ତେବେ ପ୍ରକୃତିର ଏଇ ଛୋଟିଆ ଆଶ୍ଚର୍ଯ୍ୟଟି ମୋତେ ଗୋଟେ ସୁନ୍ଦର କଥା ମନେ ପକେଇଦେଲା। ଜୀବନର ପ୍ରତ୍ୟେକ ସୁନ୍ଦର ଜିନିଷ ଆମକୁ ଯୋଜନା କରି ହାସଲ କରିବାକୁ ପଡ଼େ ନାହିଁ। କେତେକ ଅମୂଲ୍ୟ ଉପହାର ପ୍ରକୃତି ନିଜେ ଆମ ଅଜାଣତରେ ଆମ ପାଇଁ ସାଇତି ରଖିଥାଏ। ଏବେ ମୁଁ ଦେଖିବାକୁ ଅପେକ୍ଷା କରିଛି ଏଇ ଛୋଟ ଅତିଥି ଆଗକୁ କେତେ ବଡ଼ ହେଉଛି ଆଉ ମୋତେ ଫଳ ଦେଉଛି କି ନାହିଁ। ଚାଲନ୍ତୁ ମୋ ବଗିଚାର ଆଉ ଗୋଟେ ମିରାକିଲ୍ ଦେଖିବା। ଏଇ ସେବତୀ ଫୁଲଟା ଗଛରେ ଶୁଖି ଯାଇଥିଲା। ବର୍ଷା ପାଇଁ ଭାବିଲି ମୁଁ କି ଭଲସେ ଶୁଖିଯାଉ, ଫିର୍ ମୁଁ ହାରଭେଷ୍ଟ କରିନେବି। କିନ୍ତୁ ଦେଖନ୍ତୁ ପ୍ରକୃତିର କି ମିରାକିଲ୍, ଗଛରେ ଫୁଲ ଅଛି, ସେଥିରେ ପୁଣି ଆଉ ଗୋଟେ ଗଛ ବାହାରି ଗଲାଣି। ମୋତେ ଲାଗୁଛି ସବୁ ମିରାକିଲ୍ ବୋଧେ ମୋରି ଗାର୍ଡେନରେ ହେଉଛି। ନା ଆପଣଙ୍କ ସହ ବି ଏମିତି କେବେ କିଛି ହେଇଛି? କମେଣ୍ଟରେ ନିଶ୍ଚୟ ଜଣାଇବେ।